ଏ ସିଚୁଏସନରେ ବାପା ଥିଲେ ପ୍ରତିବାଦ କରିବ, ଭାଇ ଥିଲେ ଗର୍ତ୍ତଳେ ପଡ଼ିବ, ହେଲେ ପ୍ରେମିକ ମାରିଦେବ ନହେଲେ ମରିଯିବ ନିଜେ ହି ହା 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 ହା। ବାଜିଲାଣି ଘଣ୍ଟ ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଫଳ ୟା ହା ହା ହା। ଖରା ପାଖରେ ଯେମିତି ଛାଇ, ତମ ପାଖରେ ଥିବ ଏ ଭାଇ, ନିଜର କଥା ନୁହେଁ ନିଜର। ଖରା ହଉଛି ବର୍ଷା ହଉଛି, ଦଇତାରି ପଣ୍ଡା ବାହା ହଉଛି, ଦଇତାରି ପଣ୍ଡା ବାହା ହଉଛି। ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ love you, I love you, love you, love you, I love you, love you, I love you. Na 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 na. Guru मजा guru ने मैं इनके guru ଅଷ୍ଟ ପରି ନା କଣ ବେ ଡାଇଲଗଟା डायलॉग ए राहुल तो सुटल से मुक्ता मन अछि ना तू ते माछ खाबे ଭଲ ଲାଗୁଥିଲା କୋଉ ମାଛ ତତେ ମାଛ ଖାबे ଭଲ ଲାଗୁଥିଲା ମୁଁ କଣ୍ଟା ଯୋଗ ତତେ ମାଛ ଦଥିନି ସେ ଦିନ ଭୁଲି ଗଲୁ ଆଜି ବାହାରି ଗଲୁ ବୋଲି ଭାଇ କି ଭୁଲି ଗଲୁ ରାହୁଲ ଭୁଲି ଗଲୁ ନାଇଁ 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 ଭାଇ ନାଇଁ ମୁଁ ତମକେ ଭୁଲି ପାରେ ନାଇଁ